ଆସ ଦେଖିବା ଅନ୍ୟାନ୍ୟ ପନିପରିବା ଚାଷ। ଦେଖନ୍ତୁ, ଏଗା କଲରା ଗଛ। ଦେଖ, ଛୋଟ ଛୋଟ କଲରା। ଏଇଆ ରାଞ୍ଜ ଦିଆହେଇଛି। ଦେଖ, ଆମର ରାଞ୍ଜ ଦେଲେ କ'ଣ ଉପରେ ଉପରେ ରହିବ, ଆମର ଫଳ ନଷ୍ଟ ହେବ ନାହିଁ। ଯେଉଁ ମାଟି ଲାଗି, କାଦୁ ଲାଗିକି ଖରାପ ହେଇଯାଏ, ଆଉ ଖରାପ ହେବ ନାହିଁ। ଦେଖନ୍ତୁ କେମିତି ଗଛ ହେଇଛି, ଗଛ ଭଲ ଧରିଛି। ଦେଖନ୍ତୁ, ସେଇପଟେ ଆମର ଅଛି ଗୁଡ଼ା ଜହ୍ନି। ଜହ୍ନି ଦେଖନ୍ତୁ, ଆମର ଜହ୍ନି ଗଛ କ'ଣ ଗୋଟେ ଆମର ରୋଗ ଧରି ଦେଇଛି। ଦେଖନ୍ତୁ, ଫଳି ଫଳିଗଲାନି, କିନ୍ତୁ ବହୁତ ରୋଗ ଧରି ଦେଇଛି। ମରିବା ପାଇଁ ଚେଷ୍ଟା କରୁଅଛି ଗଛ, କିନ୍ତୁ କ'ଣ କରିବା, ବର୍ଷା ଆଉ ଛାଡ଼ୁନାହିଁ। ସେଥିପାଇଁ ଆମ ପନିପରିବା ଗଛ ଟିକେ ନଷ୍ଟ ହେଇଯାଉଛି ଅଧିକ। ସେପଟେ ଦେଖ, ପଡ଼ିଆ ଛାଡ଼ି ଦେଇଛୁ, ସେପଟେ କୋବି ଚାରା କରାହବ ସେପଟେ। ଏପଟେ ଦେଖନ୍ତୁ, ଆମର ଲହ ରଇଁସା, ଲମ୍ବା ରଇଁସା ଯେଉଁଗୁଡ଼ା ହୁଏ, ରାଞ୍ଜ ଦିଆ ହୁଏ ତାକୁ। ସେ ରାଞ୍ଜ ବି ସେମିତି ତାକୁ ଦିଆହେଇଛି। କ'ଣ ପାଇଁ? ସେଟା ଦାଗି ନେବା ପାଇଁ ସେଟା ବି ସେ ରାଞ୍ଜ ଦିଆହେଇଛି। ଦେଖ, କଷି କଷି ଆମର ଫୁଲ ଫୁଟି ଯାଇଛି, କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ବହୁତ ଭଲ ଦେଖାଯାଉଛି। ଦେଖନ୍ତୁ, ଏଠି ମିନିମମ୍ ଆମର ହେଇଯିବ 50-60 ମନ୍ଦା ଓଭର ଗଛ ଲଗା ହେଇଛି। ସେପଟେ ଆମର ଦେଖନ୍ତୁ, ମାଖନ ଲଗା ହେଇଛି। ମାଖନ, ମାଖନ ଗଛ ତୁମ ପଟେ କ'ଣ କହନ୍ତୁ, କମେଣ୍ଟରେ ଜଣାଇବେ। ଆମ ପଟେ ମାଖନ କହନ୍ତି ଆଉ ବୋଇତାଳୁ କୁହନ୍ତି। ଦେଖନ୍ତୁ, ସେପଟେ ଜଣେ ଆମର ଲଗେଇଛନ୍ତି, ମାମୁଁ ଜଣେ, ତାଙ୍କର ଫୁଲ ଆଉ କଷି ହେଇଗଲାନି। ଏପଟେ ଲଗା ହେଇଛି, ଏବେ ଲହ ଯାଉଛି, କିଛି ଦିନ ପରେ ହେବ। ଦେଖନ୍ତୁ, ଆମର ସେପଟେ ଦେଖାଯାଉନାହିଁ, ବହୁତ ଦୂରରେ ବହୁତ ବହୁତ ଚାଷ କରନ୍ତି। ଆମ ବଣେଇ ବ୍ଲକ, ଆମର ଗାଁ ବଡ଼ପୁଷ, ସେଇ ଗାଁରେ ବହୁତ ଚାଷ ହୁଏ ପନିପରିବା। ବର୍ଷା ଦିନେ ହେଲା ମାଖନ, କାକୁଡ଼ି, ଜହ୍ନି, ରଇଁସା, ଭେଣ୍ଡି, ଆମର ଲାଉ ଇତ୍ୟାଦି ଇତ୍ୟାଦି ବହୁତ ଚାଷ ହୁଏ ବର୍ଷା ଦିନେ ଆମ ପଟେ। କିଏ ଯଦି ଜାଣିଛନ୍ତି, କମେଣ୍ଟରେ ଜଣାଇବେ। କେଉଁ ଗାଁରୁ ଦେଖିଛନ୍ତି ଯଦି ଜଣାଇବେ। ଦେଖନ୍ତୁ, ଆମର ସେଇଟା ଭେଣ୍ଡି ଗଛ ଅଛି। ସେପଟେ ଭେଣ୍ଡି ବି ଲଗା ଚାଲିଛି। ସେପଟେ ଆମର ଦେଖନ୍ତୁ ଅଛି ଆଉ ବହୁତ ପନିପରିବା। ସେପଟେ କଲରା ଗଛ ବି ଆଉ ଜଣେ ଲଗେଇଛନ୍ତି। ଦେଖ, ବହୁତ ଦୂରରେ ଟିକେ ଟିକେ ଜଣାପଡ଼ୁଛି। ସେପଟେ ଦେଖ, ଆମର ନନା ଜଣେ ଲଗେଇଛନ୍ତି, ଆଉ ଜଣେ ତାଙ୍କର ଜହ୍ନି। ଦେଖନ୍ତୁ, ଗଛ ଭଲ ହେଇଛି, କିନ୍ତୁ ଏବେ